ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଭଲରେ ଅଛି, ଆଶା ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସଣ୍ଡେ, ଭାବିଲି ଟିକେ ଲେଟ୍ରେ ଉଠିବି, କାହିଁକିନା ସବୁଦିନ ସକାଳୁ ମୋତେ ଉଠିବାକୁ ପଡ଼େ, କାହିଁକିନା ପୁଅର ସ୍କୁଲ ଥାଏ। ଘରର କାମ, ନିଜ କାମ ସାରିଲା ପରେ ତାକୁ ବି ମୋତେ ରେଡ଼ି କରିବାର ଥାଏ। ତ ସେଥିପାଇଁ ଆଜି ଟିକେ ଶୋଇପଡ଼ିଥିଲି। ଉଠିଲା ବେଳକୁ ପ୍ରାୟତଃ 5ଟା 40 ଖଣ୍ଡ ହେଇଗଲାଣି। ତ ନିଜର କାମ କରିବାକୁ ପଡ଼ିବ, ସେଥିପାଇଁ ଫଟାଫଟ ଆଗେ ପ୍ରଥମେ ନିଜର ଏ ଚୁଟିକୁ ସାଇଜ୍ କରିନେଲି। ଆହୁରି ଜଲ୍ଦି ଉଠେ, ଆଜି ଯେହେତୁ ଲେଟ୍ରେ ଉଠିଛି, ତ ଭାବିଲି ଫଟାଫଟ କାମ କରିଦେବି। ଫଟାଫଟ କଲେ କେଉଁ ହେଉଛି? ଚୁଟି ଅଡ଼ୁଆ ପରେ ଅଡ଼ୁଆ ହେଇଯାଉଛି। ଅତି ବ୍ୟସ୍ତ ହେଲେ କାମ ବିଗିଡ଼ିଯାଏ, ଏଥିରୁ ହିଁ ଜାଣିଲି। ମୁଁ ବ୍ୟସ୍ତ ହେଇକି କଲି ଯେ ସେ ଚୁଟି ତକ ବିଗିଡ଼ିଗଲା। ପ୍ରଥମେ ନିଜର ନିତ୍ୟକର୍ମ ସାରିଦେଇ ଛାତକୁ ଯାଇଥିଲି ଲୁଗା ଶୁଖେଇବାକୁ। ତାପରେ ମୋର ପୂଜା କାମ କରିବାର ଥିଲା। ତ ମୁଁ ଗୋଟେ ଅପରାଜିତା ଗଛ ଲଗେଇଥିଲି, ତା ଦେହରେ ଆଜି ପ୍ରଥମ କରି ନୂଆ ଫୁଲ ଫୁଟିଥିଲା। ଦୁଇଟି ମାତ୍ର ଫୁଲ ଫୁଟିଥିଲା। ପ୍ରଥମେ ମୋ ଜଗନ୍ନାଥଙ୍କୁ ଆଣିକି ଗୋଟିଏ ଦେଇଥିଲେ ଆଉ ମୋ କାହ୍ନାକୁ। ତାପରେ ପୂଜା କାମ ସରିଯାଇଥିଲା ମୋର ଏଠି। ପୂଜା କାମ ସରିଲା ପରେ ପ୍ରଥମେ ଆସିକି ଚା ଗରମ କରିଥିଲି। ଏଠି ଫୋନ୍ ଥୋଇକି ଭିଡ଼ିଓ ଅନ୍ କରିବାକୁ ଗଲାବେଳକୁ ମୋର ସେପଟେ ଚା ଉତୁରି ଯାଇଥାନ୍ତା। ଯାହା ହଉ, ବଞ୍ଚିଗଲି। ଠିକ୍ ଟାଇମ୍ରେ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ତ କାଲି ରାତିରେ ମା କରିଥିଲେ ଏଣ୍ଡୁରି ପିଠା, ବହୁତ ସ୍ୱାଦିଷ୍ଟ ସହିତ ନରମ ନରମ ହେଇଥିଲା। ଆମ ସାଇଡ଼୍ରେ ନିୟମ ଅଛି, ପ୍ରଥମାଷ୍ଟମୀରେ ପିଠା ହେଲା ପରେ ଅଥାର ଭଙ୍ଗାଯାଏ। ତ ସେଇଟା 3 ଦିନ, 5 ଦିନ, 7 ଦିନ, 9 ଦିନ, 11 ଦିନ, ଆପଣମାନେ ଯେବେ ଚାହିଁଲେ ଭାଙ୍ଗିପାରିବେ। ତ ଆମର ଆଜି ଭଙ୍ଗା ହେଇଥିଲା। ସେଥିପାଇଁ ଚା ଗରମ କରିକି ଯା ପାଇଁ, ମୋ ପାଇଁ ନେଇ ଆସିଥିଲୁ। ଦୁଇ ଜଣ ଯାକ ବସି ଖାଇଥିଲୁ। ଖାଇସାରିଲା ପରେ କିଛି ପିଠା ଧରି ବାହାରି ଯାଇଥିଲି ଆମ ଘରକୁ ବୋଉ ପାଇଁ। ଘରେ ତ ଆଉ କେହି ନାହାନ୍ତି, ଭାଇ ପଦାରେ ରହୁଛି, ନାନୀର ବାହାଘର ହେଇଯାଇଛି, ବୋଉ ଏକା ଘରେ ରହୁଛନ୍ତି। ତ କିଛି ଦିନ ତଳେ ବଡ଼ ବୋଉଙ୍କର ଡେଥ୍ ହେଇଥିଲା। ସେଥିପାଇଁ ଅଷ୍ଟମୀରେ ଆମ ଘରେ ଏଥରକ ପିଠା ପିଠି କିଛି ହେଇନଥିଲା। ବୋଉଙ୍କୁ କହିଥିଲି ନେଇକି ଯିବା ପାଇଁ। ବୋଉ କହିଥିଲେ କି ତମର ଅଥରେ ଯେବେ ଭଙ୍ଗା ହେବ ତ ନେଇକି ଆସିବୁ। କାଲି ରାତିରେ ଆମର ଅଥା ଭଙ୍ଗା ହେଇଥିଲା। ସକାଳୁ ମା ଗରମ ଗରମ ପିଠା କରିଦେଇଥିଲେ। ମୁଁ ନେଇକି ବୋଉଙ୍କ ପାଇଁ ଯାଇଥିଲି। ବୋଉକୁ ନ କହି ହଠାତ୍ ପହଞ୍ଚି ଯାଇଥିଲି। ବୋଉ ଆମ ଦୁଇ ଜଣଙ୍କୁ ଦେଖିକି, ପୁଅକୁ ଆଉ ମୋତେ, ବହୁତ ଖୁସି ହେଇଯାଇଥିଲା। ତାପରେ ପଖାଳ ସହିତ ଆଳୁ କଷା, ମିକ୍ସଚର୍, ଶାଗ ତରକାରୀ, ପାମ୍ପଡ଼, ମା, ଝିଅ ଆଉ ନାତି ମିଶିକି କରି ଖାଇଥିଲୁ। ଖାଇସାରିଲା ପରେ ଖୁଡ଼ିଙ୍କ ବାଟୁ ଯାଇ କମଳା ଆଉ ବଡ଼ ବୋଉଙ୍କ ଗଛରୁ ତେନ୍ତୁଲି କକପାତ ଦେଇଥିଲେ, ନେଇକି ତାକୁ ବାହାରି ଆସିଥିଲି ଘରକୁ। ଏବେ ଦିନ ବହୁତ ଛୋଟ ହେଇଗଲାଣି, 5ଟା ଭିତରେ ସନ୍ଧ୍ୟା ହେଇଯାଉଛି। ତ ମା କହିଥିଲେ ଜଲ୍ଦି ଘରକୁ ଫେରିବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଥିଲି। ମୋର ବାହାରିବା ଦେଖି ଖୁଡ଼ି ଆଉ ତାଙ୍କ ଝିଅ, ସମସ୍ତେ ଭଉଣୀ ହେବେ, ସେମାନେ ଆସିକି ମୋତେ ଟାଟା କରିବାକୁ ପଳେଇ ଆସିଥିଲେ। ତ ଏଇଠୁ ଗୋଟେ ଭ୍ୟୁ ଦେଖନ୍ତୁ। ମୁଁ ମଝି ରାସ୍ତାରେ ଠିଆ ହେଇଛି। ଡାହାଣ ସାଇଡ଼୍ରେ ମୋ ବାପ ଘର, ବାଁ ସାଇଡ଼୍ରେ ମୋ ଶାଶୁ ଘର। ଏଇ ନଈରେ ଯେତେବେଳେ ପୋଲ ଥାଏ, ତ ମୋତେ ବାପ ଘରକୁ ଆସିବା ପାଇଁ କେବଳ 7 ମିନିଟ୍ ଲାଗେ। ଏବେ ବନ୍ଧ ପଟେ ବୁଲିକି ଆସିଲା ବେଳକୁ 20 ମିନିଟ୍, 25 ମିନିଟ୍ ଲାଗିଯାଉଛି। ତ ତା ଭିତରେ ମୁଁ ଘରେ ଆସିକି ପହଞ୍ଚି ଯାଇଥିଲି। ସନ୍ଧ୍ୟା ହେବା ପୂର୍ବରୁ ଘର ଦାଣ୍ଡ ସବୁ ପହଁରା ପହଁରି କରିକି ସନ୍ଧ୍ୟା ଦେଇ ଦେଇଥିଲି। ଆସିକି କାମ ବ୍ୟସ୍ତ ଭିତରେ ବ୍ୟାଗ୍ଟି ଖୋଲି ନଥିଲି। ବ୍ୟାଗ୍ ଖୋଲିକି ଦେଖିଲା ବେଳକୁ ବୋଉ ତା ଦେହରେ କମଳା, ତା ଦେହରେ ତେନ୍ତୁଲି, ଯାହା ସବୁ ଆଣିଥିଲି ପୁରେଇ ପାରିକି ଦେଇ ଦେଇଥିଲେ। ତା ସହିତ ଚିନି ବଟା କରିଥିଲେ, ବୁନ୍ଦିଆ କରିଥିଲେ। ତ ପୁଅ ଖାଇବ ବୋଲି ତାକୁ ବି ଜରିରେ ପୁରେଇକି ଦେଇ ଦେଇଥିଲେ। ଏଇଟା ହେଉଛି ଗୋଟେ ମାଆର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଯାହା ବି ଟିକେ ହଉ, ତା ଝିଅକୁ ଦେଇଦେଲେ ବହୁତ ତାକୁ ଆନନ୍ଦ ମିଳେ। ଆଜି ଦିନର ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କର।